ପିଲାମାନେ ତୁମ ବୀଜଗଣିତ ବହିର ପରିବେଶ ସଂଖ୍ୟାର ଏଇ ଗୋଟେ ଗୋଟେ ସ୍ୱତନ୍ତ୍ର ସୂତ୍ର ଯେଉଁଟାକି ଆମେ ବଣ୍ଟନ ନିୟମ ବୋଲି ଆମେ କହୁଛେ। ସେ ପିଲା ବଣ୍ଟନ ନିୟମଟା ଟିକେ ଭଲରେ ମନେ ରଖିବ। ସେ ବଣ୍ଟନ ନିୟମଟି କ'ଣ ନା, ସେ ବଣ୍ଟନ ନିୟମ ଭଲରେ ଦେଖ। ଏ ଇଣ୍ଟୁ ବି ପ୍ଲସ୍ ସି ଇକ୍ୱାଲ୍ ଟୁ ଏ ଇଣ୍ଟୁ ବି ପ୍ଲସ୍ ଏ ଇଣ୍ଟୁ ସି। ତା ଅର୍ଥ ଏ ସୂତ୍ରଟିକୁ ଲକ୍ଷ୍ୟ କର। ବି ପ୍ଲସ୍ ସିଟା ହେଉଛି ଗୋଟେ ବନ୍ଧନୀ ଭିତରେ ଦୁଇଟା ସଂଖ୍ୟା ବା ବି ଆମେ ସି ବା ଏ ଯେଉଁ ନିଆହେଇଛି ଏଇ ଜାଗାରେ ଆମେ ଯେକୌଣସି ତିନୋଟି ସଂଖ୍ୟା ବି ନେଇପାରିବା। କିନ୍ତୁ ମୁଁ ଯାହା ଲେଖିଛି ସେଠି ଏ ବି ସି ତିନୋଟି ସଂଖ୍ୟାକୁ ନେଇଛି। ତାହେଲେ ବନ୍ଧନୀ ଭିତରେ ବି ଓ ସି ଯୋଗ ହୋଇକି ଅଛି, ବି ପ୍ଲସ୍ ସି ବାହାର ଅଛି ଏ ଅଛି ଗୁଣା ହେଇଛି। ତାହେଲେ ଆମେ ଏକୁ ବିରେ ଗୁଣିଲେ ଏଠି ଏ ଇଣ୍ଟୁ ବି ଲେଖା ହେଇଛି, ତାପରେ ମଝିରେ ପ୍ଲସ୍ ଅଛି ପ୍ଲସ୍ ରଖିଲେ, ତାପରେ ଆମେ ଏକୁ ସିରେ ଗୁଣିଲେ। ଠିକ୍ ଅଛି। ତେଣୁ ଏଇଟା ହେଉଛି ବଣ୍ଟନ ନିୟମ ବୋଲି କୁହାଯାଏ। ଏଟାକୁ ଆମେ କ'ଣ କହିବା ନା ବଣ୍ଟନ ନିୟମ। ଠିକ୍ ଅଛି। ତାହେଲେ ଆମେ କ'ଣ କରିବା ସେଇ ଅନୁସାରେ ଏର ମୂଲ୍ୟ ଗୋଟେ ନେଇଗଲେ, ବିର ମୂଲ୍ୟ ନେଇଗଲେ, ସିର ମୂଲ୍ୟ ନେଇଗଲେ। ତାପରେ ଏଲ୍ଏଚ୍ଏସ୍ ସେଇଟା ଯେଉଁ ସୂତ୍ରଟା ଏଲ୍ଏଚ୍ଏସ୍ ବୋଲି କୁହାଯିବ, ଏଇଟା ଆର୍ଏଚ୍ଏସ୍ ବୋଲି କୁହାଯିବ। ତାହେଲେ ଏଲ୍ଏଚ୍ଏସ୍ଟା ନେଲେ, ଏଲ୍ଏଚ୍ଏସ୍ ବର୍ତ୍ତମାନ ଏଇଗୁଡ଼ାକୁ ଆମେ ନେଲେ, ଯାହା ଅଛି ସେୟା ନେଲେ। ତାର ମୂଲ୍ୟ ଗୁଡ଼ାକ ପ୍ରୟୋଗ କଲେ, ମୂଲ୍ୟ ପ୍ରୟୋଗ କଲା ପରେ କ'ଣ କଲେ ନା ମାଇନସ୍ ଥିବେ ଲେଖିଲେ। ତାପରେ ଏଇ ଦୁଇଟାକୁ ଆମେ ଭଗ୍ନାଂଶ ଯୋଗ କଲେ। ଯୋଗ କଲା ପରେ କେତେ ଆସିଲା ଏଇଟା ନା 4 ପ୍ଲସ୍ ମାଇନସ୍ 5। ତାହେଲେ 3/-, -3/4 ଇଣ୍ଟୁ କେତେ ହେଲା -1/6। ତାର ଉତ୍ତର କେତେ ହେଲା ନା 3/24। ବୋଲେ ଏଠି ଦେଖ ତାହେଲେ ଡାହାଣ ପଟଟା କେତେ ହେଲା ନା ଡାହାଣ ପଟଟା ହେଲା ଏ ଇଣ୍ଟୁ ବି ପ୍ଲସ୍ ଏ ଇଣ୍ଟୁ ସି। ତାହେଲେ ସେଇ ଅନୁସାରେ ଏ ପ୍ଲସ୍ ବି ଇଣ୍ଟୁ କ'ଣ ଏ ଇଣ୍ଟୁ ବି ପ୍ଲସ୍ ଏ ଇଣ୍ଟୁ ସି। ତାହେଲେ ଆମେ କ'ଣ କରିବା ନା ଏର ମୂଲ୍ୟ ନେଲେ, ତାପରେ ଇଣ୍ଟୁ ବିର ମୂଲ୍ୟ ନେଲେ, ପ୍ଲସ୍ ରଖିଲେ, ତାପରେ ଏକୁ ଏର ମୂଲ୍ୟ ନେଲେ, ତାପରେ ସିର ମୂଲ୍ୟ ନେଲେ। ଏଠି ପିଲେ ଯେଉଁ ଏ ବି ସି ଆମେ ନେଇଛେ ପୂର୍ବରୁ ଯାହା ଲେଖିଛେ ଏ ମୂଲ୍ୟ ଗୁଡ଼ାକୁ ମାନେ ଖାଲି ପ୍ରୟୋଗ କରୁଛେ, ଆଉ କିଛି ନାହିଁ। ମୂଲ୍ୟ ଜାଗାରେ ଖାଲି ଏ ଜାଗା ଏ ଓ ବି ଓ ସି ସ୍ଥାନରେ ଖାଲି ମୂଲ୍ୟ ମାନେ ପ୍ରୟୋଗ କରିଛି ବା ଲେଖିଦେଇଛି। ତାପରେ ତାଙ୍କର ଗୁଣଫଳ ଏତିକି ହେଲା, ଆଙ୍କର ଗୁଣଫଳ ମଧ୍ୟ 15/24 ହେଲା। ତାହେଲେ ଏଇ ଦୁଇଟା ଆମେ ଯୋଗ କଲେ, ଯୋଗ କଲା ପରେ କେତେ ହେଲା ନା 3/24 ଆସିଲା। -12 + 15 = 3/24। ଏଇଟା 12 ବର୍ତ୍ତମାନ 24ଟା ବର୍ତ୍ତମାନ ହରରେ ଅଛି, ତେଣୁ ସେଇ ଅନୁସାରେ 3/24 ଆସିଲା। ତାହେଲେ ଆମେ ଏଠି ଦେଖିଲେ ପିଲେ ଏଲ୍ଏଚ୍ର ମୂଲ୍ୟ ଯାହା ଆସିଲା ଆର୍ଏଚ୍ ମୂଲ୍ୟ ସେ ଆସିଲା। ତା ଅର୍ଥ ଆମେ କ'ଣ କହିପାରିବା ନା ଏଇ ଯେଉଁ ସୂତ୍ର ବଣ୍ଟନ ନିୟମ ଲେଖିଲେ ଏଇଟା ହେଉଛି କ'ଣ ଠିକ୍ ଅଛି। ତାହେଲେ ଏ ଇଣ୍ଟୁ ବି ଇଣ୍ଟୁ ବି ପ୍ଲସ୍ ସି ଇକ୍ୱାଲ୍ ଟୁ ଏ ଇଣ୍ଟୁ ବି ପ୍ଲସ୍ ଏ ଇଣ୍ଟୁ ସି। ଓକେ ପିଲାମାନେ, ଆମେ ପରିବେଶ ସଂଖ୍ୟା ଯେଉଁ ଆଲୋଚନା କଲେ ବିଭିନ୍ନ ସୂତ୍ର ବିଷୟରେ ଆମେ ଆଲୋଚନା କଲେ। ଯେ ସୂତ୍ରଗୁଡ଼ା ସବୁ କ'ଣ ଥିଲା ନା ଯେଉଁ କ୍ରମବିନ୍ୟ ନିୟମ, ସମୃଦ୍ଧି ନିୟମ, ସହଯୋଗ ନିୟମ, ବଣ୍ଟନ ନିୟମ ସୂତ୍ର ଥିଲା। ଏବଂ ଆମେ ସ୍ପଷ୍ଟ ଭାବରେ ଜାଣିଲେ ଯେ ସମୃଦ୍ଧି ନିୟମ କ୍ରମବିନ୍ୟ ନିୟମରେ ଆମେ ଦୁଇଟି ସଂଖ୍ୟା ନେଲେ ଯେଉଁଟାକୁ ଆମେ ଏ ଓ ବି ବୋଲି ନେଉଥିଲେ, ଏବଂ ତୁମେ ମଧ୍ୟ ଯେକୌଣସି ଅନ୍ୟ ଦୁଇଟି ସଂଖ୍ୟା ମଧ୍ୟ ନେଇପାରିବ। ସେହି ଅନୁସାରେ ଆମର ଯେଉଁ ସହଯୋଗୀ ନିୟମ ଏବଂ ଯେଉଁ ବଣ୍ଟନ ନିୟମ ଅଛି ଆମେ ତିନୋଟି ସଂଖ୍ୟା ଉପରେ ଫୋକସ୍ କରୁଥିଲେ। ସେ ତିନୋଟି ସଂଖ୍ୟା ହେଲା ଏ ବି ସିକି ଆମେ ନେଉଥିଲେ। ଠିକ୍ ଅଛି ପିଲେ, ଏବେ ବର୍ତ୍ତମାନ ଆମେ କ'ଣ କରିବା ଟିକେ ପ୍ରଶ୍ନାବଳୀ 2A ଆମେ ଆଲୋଚନା କରିବା। ପିଲେ ପ୍ରଶ୍ନ 1 ଦେଇଛି ଯେ ନିମ୍ନ ଯେଉଁ ସଂଖ୍ୟାଟା ସବୁ ଦେଇଛି 1 ନମ୍ବରରେ ସେ ସଂଖ୍ୟାର ସବୁ ଯୋଗାତ୍ମକ ବିଲୋମ ନିର୍ଣ୍ଣୟ କର। ପିଲେ ତୁମକୁ ଯୋଗାତ୍ମକ ବିଲୋମ ପଢ଼େଇଛି। ଯୋଗାତ୍ମକ ବିଲୋମ ପଢ଼େଇଛି କ'ଣ କହିଥିଲି ନା ଯେଉଁ ସଂଖ୍ୟାଟା ସବୁ ଅଛି ତୁମେ ବୁଝିବ ଯେ ସେଇ ସଂଖ୍ୟାରେ କେତେ ଯୋଗ କଲେ ତା ଉତ୍ତର କେତେ ହେବ ନା 0 ହେବ। ଓକେ। ତ ଏଠି ବର୍ତ୍ତମାନ ଯେଉଁ 2/8 ଦେଇଛି, ଯଦି 2/8ରେ କେତେ ଯୋଗ କଲେ 0 ହେବ, ତ ନିଶ୍ଚିତ ଭାବରେ କହିବେ 2/8ରେ -2/8 ଯୋଗ କଲେ 0 ହେବ। ତାହେଲେ ଆର ଉତ୍ତର କେତେ ହେବ ନା -2/8। ଆର ଆନ୍ସର କେତେ ହେଲା ନା 5/9। সেই ଅନୁସାରେ ଆର ଉତ୍ତର କେତେ ହେବ ନା 6/5। ତାହେଲେ ଆର ଆନ୍ସର କେତେ ହେବ ନା 2/9। ତାହେଲେ ଆର ଆନ୍ସର କେତେ ହେବ ନା 19/6। ଠିକ୍ ହେଲା। ତା ଅର୍ଥ ଆମେ ଏଥିରୁ ବୁଝିଲେ କ'ଣ ନା ସଂଖ୍ୟାଟି ଯାହା ଅଛି ତା ଚିହ୍ନଟା ଖାଲି ବଦଳାଇବ, ନହେଲେ ସଂଖ୍ୟାଟି ଯେଉଁ ଯାହା ଅଛି ସେୟା ରହିବ। ଠିକ୍ ହେଲା। ତାପରେ 2 ନମ୍ବରକୁ ଆସ। 2 ନମ୍ବର ହେଉଛି ଗୁଣାତ୍ମକ ବିଲୋମୀ। ତାହେଲେ ଗୁଣାତ୍ମକ ବିଲୋମୀ ମାନେ କ'ଣ ମୁଁ ତୁମକୁ କହିଥିଲି ଗୋଟେ ବାକ୍ୟରେ ଯେ ଯେକୌଣସି ସଂଖ୍ୟାର ଗୁଣାତ୍ମକ ବିଲୋମୀ ପଚାରିଲେ ତୁମେ କ'ଣ କରିବ ନା ସେଇ ସଂଖ୍ୟାଟାକୁ ଉଲ୍ଟେଇ ଦେବ। ଯଦି ତୁମକୁ ପଚାରିଲା -13 ଗୁଣାତ୍ମକ ବିଲୋମୀ କେତେ ହେବ, ତାହେଲେ -13 ତଳେ କେତେ ପିଲେ 1 ଅଛି ନା ନାହିଁ, ତାହେଲେ ଆକୁ ଉଲ୍ଟେଇଲେ କେତେ ହେବ ନା 1/-13। ଠିକ୍ ଅଛି। ତାହେଲେ ଆର ଗୁଣାତ୍ମକ ବିଲୋମୀ କେତେ ହେବ ନା 19/13। ଆର କେତେ ହେବ ନା 5/1 ବା 5 କହିଲେ ବି ଚଳିବ। ଏଇଟା ହେଲା 8/-5। ଏଇଟା କେତେ ହେଲା ନା ଭୁଲ କହିଲି ପିଲେ, ଏଇଟା ଗୋଟିଏ ପ୍ରଶ୍ନ ମଧ୍ୟ ଅଛି। ତାହେଲେ ଏଇଟା ବର୍ତ୍ତମାନ ତୁମେ କ'ଣ କରିବ, ଆକୁ ଗୁଣି ଦେବ। ଠିକ୍ ଅଛି। ଆକୁ ଗୁଣିକି ଆକୁ ଗୋଟେ ସଂଖ୍ୟାରେ ପ୍ରକାଶ କରିବାର ଅଛି ବା ଗୋଟେ ପରିବେଶ ସଂଖ୍ୟାରେ ପ୍ରକାଶ କରିବାର ଅଛି। ତାହେଲେ ଏଇଟା ଗୋଟେ ପରିବେଶ ସଂଖ୍ୟା କେତେ ହେଲା ନା 5×3 = -15 କେତେ ହେଲା 56। ମାଇନସ୍ ପ୍ଲସ୍ ହେଲେ ତାହେଲେ ଆକୁ ଉଲ୍ଟେଇଲେ କେତେ ହେବ, ଆକୁ ଉଲ୍ଟେଇଲେ କେତେ ହେଲା 15/56/15। ତା ତ ଆର ଗୁଣାତ୍ମକ ବିଲୋମୀ କେତେ ହେବ ନା ଏଇଗୋଟାକ। ଠିକ୍ ହେଲା। କାହିଁକି ଆର ପ୍ରକୃତ ଉତ୍ତରଟା ବର୍ତ୍ତମାନ ଏଇଟା, ତାହେଲେ ଆକୁ ଉଲ୍ଟେଇଲେ ଏଇଟା ହେଇଯାଉଛି ଆଉ କ'ଣ। ଠିକ୍ ଅଛି।
তাহলে এইটা কেতে হব না এইটা দেখো সেমতি আগে গুণি দেলা এটা 2/5 হয়ে গেল আগে উল্টেলে কেতে হলা না 5/2 হলা তাহলে -1 উল্টেলে কেতে হব সে কোণ হব সে -1 হব ঠিক আছে। তারপরে বর্তমানে আস বর্তমানে 3 নম্বরକୁ 3 নম্বরে কম দিয়েছি না কেউ নিয়ম ব্যবহার করা হয়েছে তাহলে বর্তমানে দেখো -4/5 × 1 ইকুয়াল কেতে হলা 1 × -4/5 তাহলে এটি বেলে যে সংখ্যাটা লেখা হয়েছে দেখো এই সংখ্যাকে বর্তমানে গুণা হয়েছে আগে ফের উল্টেই গুণা হয়েছে ঠিক আছে না নাই দেখো বলার এটা উল্টেই গুণা হয়েছে না নাই তেমনি আমি এটা কম করবো না গুণর ক্রম বিনিময় নিয়ম ঠিক है ना गुणन क्रम विनिमय कौन थी ना भलाटी मन पका ना ए × बी इक्वल कौन थी बी × ए थी तो से अनुसार ये आग पच सब गुणाई तेनाली ये गुणन क्रम नियम ये भी सेमती देख ये बर्तमान कौन लगा -13/70 लिखा × 8 लिखाई तापर यहाँ आग लिखाई पछ लिखाई यहाँ मतलब से गुणन कौन हम गुणन क्रम विनिमय नियम हम यहाँ भी गुणन क्रम नियम यहाँ तलू आस यहाँ बर्तमान देख -19/29 इंटू ये उल्टे लिखाई गुण 1 अच्छी तो मुझे आगुरी बारंबार कही गोटे संख्या तार गुणात्मक विलोमी जब गुणा तो निश्चित भाव तार उत्तर 1 हम तेणु यही संख्यार गुणात्मक विलोमी यहाँ ना ना तो ये गुणा जी 1 अच्छी तेना गुणात्मक विलोमी नियम प्रयोग कर ठीक है यहाँ भी देख 1/3 × 6 × 4/3 अच्छी यहाँ देख ये दुटा को बर्तमान बंधन रखीदी ये बंधन रखीदी यहाँ बर्तमान × 4/3 बाहर काढ़ी तो यहाँ बर्तमान कौ नियम जाऊँगी ना गुणन सहयोगी नियम 3टा जाइए जेहतु गुणन कराई तो गुणन सहयोग नियम कह खाली सहयोग नियम लिखले हेनी गुणन सहयोग नियम ठीक है तापर पे देख तापर कौन देख तापर से देजी जे 6/3 को -7 केते पिले -16 व्युत्क्रम सहित गुणफल निर्णय कर ताले भितर कौन कला 6/3 को आम आर व्युत्क्रम द्वारा गुणिया व्युत्क्रम मान कौन ना गुणात्मक विलोमी ताले -7/16 गुणात्मक विलोमी केते ना उल्टे केते हम ना 16 ऊपर पड़ेगा -7 तौक आसला बर्तमान ये 6/13 को आम गुणा 6/13 को आपको गुणिले जी उत्तर है आंसर है तापर ये पचार 8/9 8/9 एक पुनः एक तो 8 व्युत्क्रम कि ना व्युत्क्रम अच्छे आम केम जाना गोटे कम करवा बर्तमान पे गोटे कम कर 8/9 अच्छी आम आर बर्तमान व्युत्क्रम पचारा 8/9 तो निश्चित भाव 9/8 हम ना ना तो 9/8 है तो 9/8 टाक मन आम लिखा 9/8 टाक मिश्रण प्रकाश करें केते हम ना 1 पुनः 1/8 तार अर्थ आर व्युत्क्रम यहाँ हम कि असुविधा नहीं है तापर पे आस से 0.3 3 पुनः 1 तो 3 व्युत्क्रम कि ना तो आम गोटे कम करा पे सी पचार यही संख्यार यहाँ व्युत्क्रम हम ना तो आम गोटे कम करा 3 पुनः 1/3 टाक बर्तमान आम कौन करवा आम अपूर्त भग्नांश से प्रकाश करदे अपूर्त भग्नांश प्रकाश कले 3 3 9 के 10 ताले 10 3 ताले प्रकृत संख्या 10 × 3 प्रकृत भग्नांश 10 × 3 ताले 10 × 3 टाइम उल्टे धरला 3 × 10 ताले यार उत्तर केते ना 0.3 ताते आम कौन बुझा ना यहीटार प्रकृत व्युत्क्रम हो कहीं ना आकृति आम उल्टेबा तार निहत के 0.3 हो ठीक है तापर पे तलू आस से 7 नंबर में उत्तर दियो एपरी परिवेश संख्या जार व्युत्क्रम है ना ताले 0 एक परिवेश संख्या जार व्युत्क्रम से संख्या सहित सामान ये 1 हम -1 हम एक परिवेश संख्या जो संख्यार जोगात्मक विलोमी सामान से 0 हम कहीं 0 जोगात्मक विलोमी से 0 बुझे तो तापर 0 व्युत्क्रम होना तापर हूँ कौन डैश डैश संख्या माने निजर व्युत्क्रम यहाँ हूँ 1 हम -1 कहीं व्युत्क्रम तुम भल जान व्युत्क्रम तो आम संख्या उल्टेबा तेणु 1 व्युत्क्रम होने से 1 हम -1 उल्टेले से -1 हम ठीक अच्छे ताले -5 व्युत्क्रम केते हम ना व्युत्क्रम तो गुणात्मक विलोमी -5 तो 1 अच्छे उल्टेले के 1/5 ताले 1/x व्युत्क्रम केते हम ना 1/x आम उल्टे देवा तो निश्चित भाव एक्सटा ऊपर पड़ेगा x/1 है से x है ठीक अच्छे तापर पे नेक्स्ट कौन दे देख जेकोसी दुईटी परिवेश संख्यार गुणफल एक परिवेश संख्या पे यहाँ डैश अच्छे ना ना जना पड़नी क्वेश्चन कौन डैशटा बोधे क्वेश्चन लिखा भूल कर जना पड़नी तु मैंने बही देख मत लगुच यहाँ निहती भाव